ଚୁଟି ଝଡ଼ିବା, ଚୁଟିରେ ରୁପି ହେବା, ଡାଣ୍ଡ୍ରଫ୍ ହେବା ଆଉ ଚୁଟି ପୁରା ଝାଡ଼ୁ ପରିକି, ଆଉ ଯେତେବେଳେ ଚୁଟି ଧୋଉଥିବା ପୁଳା ପୁଳା ହେଇକି ଚୁଟି ଝଡ଼ି ଯାଉଛି, ପତଳା ହେଇଯାଉଛି, ଦୋମୁହାଁ ଚୁଟି, ଚନ୍ଦାପଣ ଆଉ ଦିଖଣ୍ଡ ହେଇଯିବା ଚୁଟି, ଏ ସବୁ ସମସ୍ୟା ଆଜିକା ଦିନରେ ସମସ୍ତଙ୍କ ଭିତରେ ଅଛି। ଚୁଟି ପାଇଁ ସମସ୍ତେ ହଇରାଣ ହେଉଛନ୍ତି ଏବଂ ଚୁଟି ଯଦି ନଥିବ, ମୁହଁର ସୁନ୍ଦରତା ନଥାଏ। ନାରୀ ହେଉ କିମ୍ବା ପୁରୁଷ ହେଉ, ଚୁଟି ଟିକେ ମୁଣ୍ଡରେ ନଥିଲେ ଆଉ ସେ ଚୁଟି ଯଦି ଝଡ଼ିକି ପଳାଉଛି, ତାହେଲେ କିଛି ଲାଭ ନାହିଁ। ଆଜିକାଲି ବିଭିନ୍ନ ପ୍ରକାର କେମିକାଲ ଜିନିଷକୁ ଆମେ ବ୍ୟବହାର କରିକିରି ଆମରି ଚୁଟିକି ଆମେ ଧ୍ୱଂସ କରୁଛେ। ତାପରେ ଚୁଟିରେ ବିଭିନ୍ନ ପ୍ରକାରର ଅସୁବିଧା ହେଲା, ସ୍କାଲ୍ପ ପ୍ରୋବ୍ଲେମ୍ ହେଲା, ଖାଇବା ପିଇବାର ପ୍ରୋବ୍ଲେମ୍, ଶୋଇବାର ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର କେମିକାଲ ଲଗେଇକିରି ଆମର ଚୁଟି ରହୁନାହିଁ। ଯେଉଁ ଯେଉଁମାନେ ଏଇ ସୁନ୍ଦର ରେମେଡ଼ିକି ବ୍ୟବହାର କରିଛନ୍ତି, ସେମାନେ ସେମାନଙ୍କର ଫିଡ଼ବ୍ୟାକ୍ ପଠାଇଛନ୍ତି ଆଉ କେତିକି ଚୁଟି କେମିତି ହେଇଛି। ଏବଂ ଯେତେବେଳେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ଜିନିଷ ଆପଣ କେବେ ବି ଛାଡ଼ିପାରିବେ ନାହିଁ। ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ଦୟାରେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଭିଡ଼ିଓଟି 5 ମିନିଟ୍ ସମୟ କାଢ଼ିକି ଦେଖିଲେ ଆପଣଙ୍କର ଲାଭ ହେବ, କ୍ଷତି ହେବନି। ତେଣୁକରି ଦୟାକରି ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଦେଖିଲେ ଜାଣିପାରିବେ। ଆଉ ସ୍କିପ୍ କରି କରି ଦେଖିବେ, ତାପରେ ଜାଣିପାରିବେ ନାହିଁ। ଯେତେବେଳେ କରିବେ, ଆପଣଙ୍କୁ ରେଜଲ୍ଟ ମିଳୁନଥିବ, ମନ ଦୁଃଖ ହେଉଥିବ। ସେଥିପାଇଁ 5 ମିନିଟ୍ର ଭିଡ଼ିଓ ଆପଣ ସମୟ ଦେଇକି ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। କାରଣ ଚୁଟିର ସମସ୍ୟାରେ ସମସ୍ତେ ହଇରାଣ ହେଉଛନ୍ତି। ସେଥିପାଇଁ କ'ଣ କରିବେ, ପୁରା ବିଟ୍ ବାଇ ବିଟ୍ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରଥମେ ଗୋଟେ ପିଆଜ ନେବା, ଯେଉଁଟା ଆମ ରୋଷେଇ ଘରେ ସବୁବେଳେ ଆଭେଲେବୁଲ୍ ଅଛି। ଚେଷ୍ଟା କରିବେ ଲାଲି ପିଆଜ ନେବା ପାଇଁ। ପିଆଜ ଏମିତି ଗୋଟେ ମସଲା, ଯେଉଁଟାକି ଆମକୁ ଖାଦ୍ୟରେ ତ ଆମକୁ ବ୍ୟବହାର କରିବାକୁ ପଡ଼େ ଆଉ ଆମ ଦେହ ପାଇଁ ବହୁତ ଭଲ ଥାଏ, ଚୁଟି ପାଇଁ ବହୁତ ଭଲ, ଆମ ଫେସ୍ ପାଇଁ ବହୁତ ଭଲ ଆଉ ଶରୀର ପାଇଁ ବହୁତ ଭଲ। ଖରାଦିନେ ପିଆଜ ଆମକୁ କେତେ ସାହାଯ୍ୟ କରେ। ତେଣୁକରି ପିଆଜ କ'ଣ କରିବେ? ଚେଷ୍ଟା କରିବେ ଲାଲି ପିଆଜ ନେବା ପାଇଁ। ଯଦି ନାହିଁ, ତାହେଲେ ଗୋଲାପୀ ପିଆଜ ନେବେ, କିନ୍ତୁ ଧଳା ପିଆଜ ନେବେ ନାହିଁ। ତାହେଲେ ପିଆଜକୁ ଏଠି ରଫଲି ଆମେ କାଟିଦେବା। ଆଉ ପିଆଜ ଗୋଟେ ଏମିତି ଜିନିଷ, ତା ଚୋପା ସହିତ ଆମକୁ ସାହାଯ୍ୟ ମିଳେ ସେଥିରୁ। ତେଣୁକରି ପିଆଜ ଚୋପାକୁ ମଧ୍ୟ ଫୋପାଡ଼ିବେନି। ଚୋପା ସହ ଫାଳେ ପିଆଜକୁ ଏମିତି ରଫଲି ଚପ୍ କରିଦେବେ। ଆପଣ ଯଦି ଚାହିଁବେ, ଗୁଣ୍ଡ ଗୁଣ୍ଡ କରିପାରିବେ, ଯଦି ଚାହିଁବେ, ପିଆଜର ପେଷ୍ଟ କରିପାରିବେ। ତିନିଟା କଥା ଆପଣମାନଙ୍କୁ ଜଣେଇଲି। ଆଉ ଥରେ ମୁଁ ରିକ୍ୱେଷ୍ଟ କରି କହିବି, ଭିଡ଼ିଓଟି ପୁରା ଦେଖିବେ। କିଏ କିଏ କରିବେ, କେତେବେଳେ କରିବେ, କେତେ ଥର କରିବେ ଆଉ କେମିତି ରେଜଲ୍ଟ ଆମକୁ କେତେ ଦିନ ପରେ ମିଳିବ, ସେଇଟା ଆପଣ ଡିଟେଲ୍ ଜାଣି ରଖନ୍ତୁ, ତାକି ଆପଣଙ୍କ ଭିତରେ କିଛି କନଫ୍ୟୁଜନ୍ ହେବନି, ଆପଣ କେବେ ଦ୍ୱନ୍ଦ୍ୱରେ ମଧ୍ୟ ରହିବେନି। ବହୁତ କମ୍ ପଇସାରେ ଆପଣଙ୍କ ଘରେ ହେଇଯିବ। ତେଣୁକରି ଦୟା କରିକିରି ଆପଣ ମହଙ୍ଗା ଜିନିଷ ଆଡ଼କୁ କେବେ ଯାଆନ୍ତୁ ନାହିଁ, କାରଣ ସେଥିରେ ଆମର ଖର୍ଚ୍ଚାନ୍ତ ହୁଏ। ତେଣୁ ପଇସା ଖର୍ଚ୍ଚ ଯେଉଁଠି ଭାରି ବାଧେ। ତାପରେ ମନ୍ଦାର ପତ୍ର ନେଇଯିବା। ଆମ ବାଡ଼ି ବଗିଚାରେ ସବୁବେଳେ ମନ୍ଦାର ପତ୍ର ଗଛ ଆମେ ରଖିଥାଉ। ଯଦି ନାହିଁ, ଟିକେ ପଡ଼ୋଶୀ ଘରୁ ନେଇ ଆସିବେ। 8-10ଟି ଯଦି ପତ୍ର ନେଇ ଆସୁଛନ୍ତି, ଇଏ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ମନ୍ଦାର ପତ୍ରରେ ଏମିତି ପାୱାର ଅଛି, ଏହାର ଯେଉଁ ନାଳ ଅଂଶ ଚୁଟିକୁ ମୋଟା କରିବାରେ, ଚୁଟିକୁ ଝଡ଼ିବାରେ ବଞ୍ଚାଏ ଏବଂ ଚୁଟିର ରୁପି ହେବାରେ ଭଲ କରେ, ଚୁଟିକୁ ସାଇନିଂ ଦିଏ। ତେଣୁକରି ମନ୍ଦାର ଫୁଲ, ମନ୍ଦାର ପତ୍ର ଔଷଧଠୁ ବି ବହୁ ମହଙ୍ଗା ଥାଏ। ତାହେଲେ ଦୟା କରିକିରି, ତାହେଲେ ଏଇସବୁ ଜିନିଷ ଯଦି ମୁଁ ଆପଣମାନଙ୍କୁ କହୁଛି, ତାହେଲେ ଆପଣ ମନେ ରଖନ୍ତୁ ଯେ ଆପଣଙ୍କ ଘରରେ ଅଛି ସବୁ ଜିନିଷ, ବାଡ଼ି ବଗିଚାରେ, ତେଣୁ ବାହାରକୁ ଯିବାକୁ ପଡ଼ିବନି। ତାପରେ ନେଇଯିବା ଗୋଟେ ଲୁହାର ଛୋଟ କଡ଼େଇ ନେବେ, ନହେଲେ ତଡ଼କା ପ୍ୟାନ୍ ନେବେ, କିନ୍ତୁ ଲୁହାର ନେବେ। ଦେଖନ୍ତୁ, ଛୋଟିଆ କଡ଼େଇଟା, ଛୋଟିଆ ତଡ଼କା ପ୍ୟାନ୍ଟା ମୁଁ ନେଲି। ତାପରେ ଏଠି ଦୁଇ ତିନିଟା ଅପସନ୍ ବି ଏଠି ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କ ପାଖରେ ଗୋଟେ ଜିନିଷ ନଥିବ, ତେବେ ଆପଣ ଆଉ ଗୋଟେ ଜିନିଷକୁ ଆଡ଼୍ କରିପାରିବେ। ଯେମିତି ଦେଖନ୍ତୁ, ଲୋ ଫ୍ଲେମ୍ରେ କରିବେ। ଏଠି ଗ୍ୟାସ୍ଟି ଟିକେ ଫ୍ଲେମ୍ ଲୋ ହେଉନି, ତେଣୁକରି ମୁଁ ଯେତିକି ଲୋ କରିଛି, ସେତିକି ହିସାବରେ ସେ ଚାଲିଛି। ଏଠି ଆପଣ ସୋରିଷ ତେଲ ନେବେ, ଅଧ କପ୍ର 1 କପ୍ ତେଲ ନେବେ। ସୋରିଷ ତେଲ ସାଙ୍ଗରେ ଆହୁରି ଗୋଟେ ତେଲ ଆପଣଙ୍କୁ ମିଶାଇବାକୁ ପଡ଼ିବ, ସେଇଟା ହେଉଛି ଆମର ନଡ଼ିଆ ତେଲ। ଆଉ ଯଦି ମିଶେଇକି କରୁଛନ୍ତି, ଭଲ କଥା। ନହେଲେ ସୋରିଷ ତେଲରେ କରିପାରିବେ, ନହେଲେ ନଡ଼ିଆ ତେଲରେ ମଧ୍ୟ କରିପାରିବେ। ଅଲଗା ଅଲଗା ତେଲ ନେଇକି କରିପାରିବେ ଆଉ ମିଶେଇକି ମଧ୍ୟ କରିପାରିବେ, ଆପଣଙ୍କ ଚଏସ୍। ତାପରେ ତେଲଟି ଟିକେ ଗରମ ହେଲେ ପିଆଜକୁ ଏଥିରେ ପକେଇଦେବା। ପିଆଜକୁ ପକେଇକିରି ଫ୍ଲେମ୍ ଟିକେ ଲୋରେ ଆମେ ୟାକୁ ପିଆଜକୁ ଭଲକି ଆମେ ଫୁଟେଇବା, ମାନେ ପିଆଜର ପାଣିଟା ତେଲରେ ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ତାପରେ ନେଇଯିବା ଯେଉଁ ମନ୍ଦାର ପତ୍ର ମୁଁ ଆପଣଙ୍କୁ ଦେଖେଇଥିଲି, ସେ ମନ୍ଦାର ପତ୍ରର 8-10ଟି ନେଇଯିବେ। ଯେଡ଼ି ବଡ଼ ବାସନ ନେଇଥିବେ, ସେଇ ହିସାବରେ ନେବେ। ତାକୁ ଗୁଣ୍ଡ ଗୁଣ୍ଡ କରି ଚୁନୁ ଚୁନୁ କରିଦେବା, ଏଇ ତେଲରେ ପକେଇଦେବା। ଦେଖନ୍ତୁ, 5 ମିନିଟ୍ର ଯଦି ପରିଶ୍ରମ ଆପଣମାନେ କରୁଛନ୍ତି, ତାହେଲେ ମାସେ ମାସେ ଆପଣ ବେନିଫିଟ୍ ପାଇବେ ଆଉ ପିଲାଠୁ ନେଇକି ବୁଢ଼ା ସମସ୍ତେ ବେନିଫିଟ୍ ପାଇବେ। ତେଣୁ ଆପଣଙ୍କର କେତେ ଟଙ୍କା ବଞ୍ଚିବ, ଆପଣ କେତେ ଫାଇଦା ରହିବେ, ଆପଣ ନିଜେ ବିଲିଭ୍ କରିପାରିବେନି। ତାପରେ ତୃତୀୟ ଜିନିଷଟି ନେଇଯିବା ମେଥି। ମେଥି, ଯେଉଁଟାକି ଫେନୁଗ୍ରିକ୍ ସିଡ୍ କୁହନ୍ତି। ଏହି ମେଥିର ପ୍ରଥମ ସାଙ୍ଗ ହଉ, ଚୁଟିର ପ୍ରଥମ ସାଙ୍ଗ ହେଉଛି ଏହି ମେଥି। ଏହି ମେଥିକି ସବୁବେଳେ ପାଖରେ ରଖିଥିବେ। ମେଥିର ପାୱାର ଏତେ, ମୁଁ ଦୁଇଟା ତିନିଟା ଆପଣଙ୍କୁ କହିଦେଉଛି ଟିପ୍ସ ଏଠି। ମେଥିକି ଯଦି ରାତି ସାରା ପାଣିରେ ବତୁରେଇକି ରଖୁଛନ୍ତି, ସେଇ ପାଣି ଆପଣ ସକାଳୁ ସେ ପାଣିକି କ'ଣ କରିବେ? ଗୋଟେ ବୋଟଲରେ ପୁରେଇକିରି ଫ୍ରିଜରେ ରଖିବେ, ନହେଲେ ବାହାରେ ରଖିବେ। ସବୁବେଳେ ଗୋଟେ ଦିନେ ଛଡ଼ା ଦିନେ ମୁଣ୍ଡରେ ସ୍ପ୍ରେ କରିବେ, ଚୁଟିରେ, ଚୁଟି ହେୟାର ଗ୍ରୋଥ୍ କରିବ। ମେଥି ଚୁଟିର ଡାଣ୍ଡ୍ରଫ୍ ଦୂର କରିଦେବ। ମେଥି ଚୁଟିକୁ ମୋଟା କରିବ, ସାଇନିଂ ଦେବ, ସଫା କରିବ, ବଢ଼ିଆ ଗୋଟେ ଫ୍ରାଗ୍ରାନ୍ସ ଦେବ। ଆଉ ଏଇ ମେଥିରେ ଆମର ବହୁତ ଭଲ ଶ୍ୟାମ୍ପୁ ମଧ୍ୟ ତିଆରି ହୋଇଥାଏ। ତେଣୁକରି ଜାଣିପାରୁଥିବେ ମେଥିର କେତେ ଜବରଦସ୍ତ ରେମେଡ଼ି ହେଇଥାଏ। ତେଣୁକରି ମେଥି ସାଙ୍ଗର ପ୍ରଥମ ଚୁଟି ଏକୁ ପାଖରେ ରଖିବେ। ମେଥି ତେଲ ମଧ୍ୟ କରିକି ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ କ'ଣ ବ୍ୟବହାର କରିବାକୁ ପଡ଼ିବ? ଲବଙ୍ଗ। ଏଠି 8-10ଟି ଲବଙ୍ଗ ନେବେ। ଲବଙ୍ଗ ଫୁଲ ସହ ଲବଙ୍ଗ ନେବେ, କାରଣ ଲବଙ୍ଗର ଯେଉଁ ତେଲ ଥାଏ, ସେଇଟା ଆମ ଚୁଟିରେ ବ୍ଲଡ଼ ସର୍କୁଲେସନ୍ କରେଇଥାଏ ଆଉ ଚୁଟିକି ମଜବୁତି ଦେଇଥାଏ। ଚୁଟିର ସ୍କାଲ୍ପକୁ କ୍ଲିନ୍ କରିଥାଏ। ମୁଣ୍ଡର ସ୍କାଲ୍ପକୁ ପୁରା କ୍ଲିନ୍ କରିଦେବ, ପୁରା ସଫା କରିଦେବ। ତେଣୁକରି ଏଇ ଦୁଇଟା ଜିନିଷ ସିମ୍ ଆଞ୍ଚରେ ବସେଇଦେଲେ ସେ ଫୁଟୁଛି। ତାପରେ 2ରୁ 3 ଚାମଚ ମେଥିକୁ ପକେଇବେ। ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ଯେତେ ଲୋ ଥିବ, ସେତିକି ଭଲ। ଏଇଟା ଲୋ ହେଇପାରୁନି। ତେଣୁକରି ଯେତେ ଆପଣ ମେଥିକୁ ଏଇସବୁ ଜିନିଷରେ ପକେଇକିରି, ମେଥି ପକେଇକିରି ଫୁଟେଇବେ। ତାପରେ କ'ଣ କରିବେ? ମୁଁ ଆପଣଙ୍କୁ ଲବଙ୍ଗ ଦେଖେଇଲି। ଏଇ ଲବଙ୍ଗକୁ 8-10ଟି ଲବଙ୍ଗ ନେଇଯିବେ। ସେଇ ସବୁ ଜିନିଷକୁ ଏଇ ତେଲରେ ମଧ୍ୟ ପକେଇଦେବେ। ଆଉ ଡରିବେନି ଯେ ଜିନିଷ କାହିଁକି ପୋଡ଼ିଗଲା। ସିଏ ପୋଡ଼ିବା ଦରକାର। ତେଣୁକରି ମୁଁ ଆପଣଙ୍କୁ ସ୍ଲୋ ଫ୍ଲେମ୍ରେ ଯଦି କରିବେ, ଲବଙ୍ଗ ତେଲ, ଲବଙ୍ଗ ଗୁଣ, ମେଥିର ଗୁଣ ସବୁ ତେଲରେ ଧୀରେ ଧୀରେ ମିଶିବାକୁ ଲାଗିବ। ମନ୍ଦାର ପତ୍ର, ଏଠି ଆମର ପିଆଜ ପୁରା ସେ ସବୁ ରସ ମିଶିବ ତେଲ ଭିତରେ। ଆଉ ତେଲଟା ଭଲ ଭାବରେ ଏଠି ମିଶିକିରି ମଜବୁତିଆ ହେଇଗଲା, ଗୋଟେ ଷ୍ଟ୍ରଙ୍ଗ ପାୱାରଫୁଲ୍ ତେଲ ହେଇଗଲା। ଏହି ତେଲ ଆମକୁ ବଜାରରେ ଖୋଜିଲେ ବି ମିଳିବ ନାହିଁ। ତେଣୁକରି ଆପଣମାନେ ନିଜେ ଚିନ୍ତା କରନ୍ତୁ, କେତେ ପଇସା ଆପଣମାନଙ୍କର ଖର୍ଚ୍ଚ ହେଲା ଆଉ ଆପଣଙ୍କୁ କେତେ ପ୍ରକାର ବେନିଫିଟ୍ ଦେବ। ତେଲଟି ହେଇଗଲା ପରେ ଏତିକି ସେ ଗରମ ଅଛି ତେଲ, ସେ ଜିନିଷ ଆହୁରି ବି ପୋଡ଼ି ପୋଡ଼ି ତା ଭିତରେ ଯିବ। ତାପରେ ଏ ତେଲକୁ କ'ଣ କରିବେ ଆପଣମାନେ? ଛାଣିଦେବେ। ଭଲକି ଛାଣି ଦେଇକି ଚିପୁଡ଼ି ଚିପୁଡ଼ି, ଯଦି କପଡ଼ା ଅଛି, ସୂତା କପଡ଼ା, ସେଥିରେ ଭଲକି ଚିପୁଡ଼ିବେ। ଟିକେ ଥଣ୍ଡା ହେଇଯାଉ ଗରମ ତେଲ। ତାପରେ ଏଇ ତେଲକୁ କାଚ ଶିଶିରେ ରଖିବେ, ପ୍ଲାଷ୍ଟିକରେ ରଖିବେନି। ପ୍ଲାଷ୍ଟିକରେ ରଖିଲେ ତେଲରେ ଯାହା ସବୁ ଜିନିଷ ଆମେ ମିଶେଇଛେ, ତାର ଗୁଣବତ୍ତା ଖରାପ ହେଇଯିବ। କାଚ ଶିଶିରେ ରଖିବେ। ତାପରେ କେମିତି ବ୍ୟବହାର କରିବେ? ଛୋଟ ପିଲାଠୁ ନେଇକି ବଡ଼ ସମସ୍ତେ ବ୍ୟବହାର କରିପାରିବେ। ଚୁଟିରେ ସାଇନିଂ ଦେବ, ଚନ୍ଦାପଣ ଦୂର କରିବ। କେମିତି କରିବେ ଦେଖନ୍ତୁ, କହିଦେଉଛି। ଆପଣମାନେ ସପ୍ତାହକୁ ତିନିଥର ସେ ତେଲ ଲଗେଇବେ। ରାତିରେ ଲଗେଇଦେବେ ତେଲଟାକୁ, ଭଲକି ମୁଣ୍ଡକୁ ମସାଜ କରିଦେବେ, ରାତିରେ ଶୋଇପଡ଼ିବେ। ସକାଳ କ'ଣ କରିବେ? ମୁଣ୍ଡ ଭଲକି ଶ୍ୟାମ୍ପୁ କରିବେ, କିନ୍ତୁ ସଲଫେଟ୍ ଫ୍ରି ଶ୍ୟାମ୍ପୁରେ ଶ୍ୟାମ୍ପୁ କରିବେ, କେମିକାଲ ଫ୍ରି ଶ୍ୟାମ୍ପୁରେ ସେଇଟା। ତାପରେ ଯଦି ଆପଣ ମୁଣ୍ଡ ଧୋଇବାକୁ ଚାହୁଁନାହାନ୍ତି, ରାତିରେ ଭୁଲି ଯାଇଛନ୍ତି, ସକାଳେ କ'ଣ କରିବେ? ତେଲ ଟିକେ ଲଗେଇକି ବଢ଼ିଆକି ହେଡ଼୍ ମାସାଜ ଦେବେ। ତାପରେ 2 ଘଣ୍ଟା ପରେ ଚୁଟିକି ଶ୍ୟାମ୍ପୁ କରିଦେବେ। ଦେଖିବେ ଚୁଟିରେ ଗୋଟେ ଏତେ ସୁନ୍ଦର ସାଇନିଂ ଆସିବ। ଆଉ ଏଇ ମହଙ୍ଗା ତେଲକୁ ଆପଣ ବଜାରରୁ ଆଣିବା ଦରକାର ନାହିଁ। ଆପଣମାନେ ନିଜେ ଜାଣିଲେ ଯେ ତେଲରେ ଆପଣମାନେ କ'ଣ ମିଶେଇଲେ ଆପଣମାନଙ୍କ ପାଇଁ କେତେ ବେନିଫିଟ୍। ଛୋଟ ପିଲାଙ୍କୁ ବେଧଡ଼କ ଲଗେଇ ପାରିବେ। ଆଉ ଚୁଟିର ଗୋଟେ କଳା, ଯେଉଁ ଚୁଟି ଆମର ପାଚି ଯାଉଛି ନା, ସେ କଳା ହେଇକି ରହିବ। ତେଣୁକରି ଗୋଟେ ତେଲରେ କେତେ ବେନିଫିଟ୍ ମିଳିଲା। ତାପରେ ଏଇ ତେଲ ଟିକେ ଆପଣଙ୍କର ଯଦି ପାଦ ଫାଦ ଫାଟୁଛି, ସେଠି ମଧ୍ୟ ଲଗେଇ ପାରିବେ। ହାତ ପାଦରେ ଲଗେଇ ପାରିବେ, ଗୋଡ଼ ହାତରେ ଲଗେଇ ପାରିବେ। ତେଣୁକରି ଗୋଟେ ତେଲରେ ଆପଣଙ୍କର କେତେ ଫାଇଦା ହେଲା, ଆପଣ ନିଜେ ହିସାବ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଦୟାକରି ଆପଣ ବ୍ୟବହାର କରିବେ। ଗୋଟିଏ ସପ୍ତାହ ବ୍ୟବହାର କରିସାରିଲା ପରେ ଆପଣଙ୍କର ବେବି ହେୟାର ଗ୍ରୋଥ୍ ହେବାର ଆପଣ ନିଜେ ଜାଣିପାରିବେ। ଆପଣଙ୍କ କପାଳ ପାଖରେ ବେବି ହେୟାର ହେବ, ପଛପଟ ବେକ ପାଖରେ ଛୋଟ ଛୋଟ ଚୁଟି ଉଠିବା ଆରମ୍ଭ କରିବେ। ତାପରେ ଜାଣିବେ ତେଲ ଆପଣଙ୍କୁ କେତେ ବେନିଫିଟ୍ ଦେଲା, କେତେ ସାହାଯ୍ୟ କଲା, କେତେ।